17/11/2022 तारीख रविवार दिन मुनिद्र धर्मार्थ ट्रस्ट हरियाणा कुरुक्षेत्र ओडिशा शाखा सतलोक आश्रम कलाहांडी भवानीपाटना ठारे एक मासिक सत्संग समारोह तथा एक आदर्श रमणी विवाह अनुष्ठित होई जैछि। उक्त रमणी विवाह रे जगतगुरु तद्दर्शी संतराम पालजी आदर्श से अनुप्राणित हो बरपात्र जयकृष्ण पटेल पिता मकरंद पटेल ग्राम तलजोरी पोस्ट नांदुल कन्यापात्र चंपासेनी पटेल पिता गमन पटेल ग्राम पोस्ट ब्राह्मणीगुड़ा थाना जूनागढ़ जिला कलाहांडी। ओडिशार रमणी विवाह गुरुवाणी पूर्वक केवल 17 मिनिट्रे संपूर्ण करा। रमणी विवाह अर्थ हेउची जाति धर्म वर्ण निर्विशेष बिना जौतुक बिना बरजात्री बिना बाजाबाजना बिना तेल हलदी बिना सांप्रदायिक परंपरा और बिना आडंबर में केवल मात्र 17 मिनिट्रे विवाह कार्य संपूर्ण करा। ओ संतराम पालजी मुख्य उद्देश्य होची विश्व को सत्भक्ति दे मोक्षा प्रदान करिबा समाज जो जाति धर्म भेद सबको दूर करिबा निशामुक्त समाज गठन करिबा जौतुक रूपी प्रथा को मूलपोच करिबा युव समाज को नैतिक आध्यात्मिक जागरण सृष्टि करिबा समाज भ्रष्टाचार समाप्त करिबा समाज में शांति और भातृभाव स्थापन करिबा एवं समाज कुसंस्कार दूर कर एक सुस्थ समाज गठन करने मूल लक्ष्य। उक्त रमणी विवाह रे कलाहांडी मंडल प्रभारी भगत धनु चंद्र दास कलाहांडी जिला प्रभारी भगत विष्णु दास कलाहांडी नामदान सेवादार भगत रणजीत दास मालकानगिरी जिला प्रभारी भगत ईश्वर दास सोशल मीडिया मंडल कलाहांडी सेवादार भौणी नियति मेहर तथा समस्त भक्त श्रद्धालु और समस्त सेवादार पुण्य आत्मा माने उपस्थित रही। ଭଉଣୀ ଆଜି ଯେନ୍ ଆଦର୍ଶ ରମଣୀ ବିବାହ ଯେନ୍ ହେଉଛନ୍ ଆମର ବାପୁଙ୍କର ଅନୁଧ୍ୟାନରେ ଇ ଉପରେ ଆପଣ କେତେ ଖୁସି ଅଛନ୍ ଆରୁ କାଣା ଅନୁଭବ କରୁଛନ୍ତି କହିବେ ଭଉଣୀ? ହଁ ବହୁତ ଖୁସି ଅଛନ୍ ଯେ ସେଥିର୍ଲାଗି ଆମର ବାପୁକୁ ଆପଣ କାଣା ଜଣେଇବେ? ଧନ୍ୟବାଦ ଭଉଣୀ। ସାର୍ ଆପଣଙ୍କର ପରିଚୟ? ସାର୍ ବିଷ୍ଣୁ ଦାସ। ସାର୍ ସାର୍ ଆଜି ମୁଁ କହିବି ଆଜି ଯେନ୍ ଆମର ବାପୁଙ୍କର ଯେଉଁ ରମଣୀ ବିବାହ ଉପରେ ଯେଉଁ ଆଜି ଭାଇ ଭଉଣୀଙ୍କର ଯେଉଁ ବିବାହ ହେଲା ଏ ଉପରେ ମତେ କାଣା ଦେବେ? ସାର୍ ସାର୍ ଆଜି ଆମର ସାର୍ ବ୍ରହ୍ମାଣ୍ଡ ଏଇଟା ମାନେ ରମଣୀ ବିବାହଟା ଯେଉଁ ହେଉଛି ବିନା ଯୌତୁକ ବିନା ବ୍ୟାଣ୍ଡ ବାଜା ବିନା ଆମେ ଖର୍ଚ୍ଚରେ ପୁରା 17 ମିନିଟ୍ ଭିତରେ ଏକା ସବୁ ରମଣୀ ବିବାହଟା ହେଉଛି। ଅନ୍ନେସେସରୀ ଯେଉଁ ଖର୍ଚ୍ଚା ଗୁଡ଼ାକ ହେଉଛି ସେଗୁଡ଼ିକ କେମିତି ମାନେ କମ୍ ଖର୍ଚ୍ଚ ରହିପାରିବ ଆଉ ଏଥିପାଇଁ ଅଧିକା ଖର୍ଚ୍ଚ ଲୋକମାନେ ସୁଇସାଇଡ଼ କରୁଛନ୍ତି କେତେ ଭ୍ରୂଣ ହତ୍ୟା କରୁଛନ୍ତି ଏ 17 ମିନିଟ୍ କେମିତି ଏଇଟା କମ୍ ଖର୍ଚ୍ଚରେ ଏଇଟା ବିବାହଟା ହେଇପାରିବ ସେଥିପାଇଁ ଗୁରୁଜୀକୁ ଗୋଟେ ଧନ୍ୟବାଦ। ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ? ସାର୍ ଈଶ୍ୱର ଦାସ। ସାର୍ ମାଲକାନଗିରି ଜିଲ୍ଲା। ସାର୍ ଆଜି ମୁଁ ବହୁତ ଖୁସି ଆଚମ୍ବିତ ମନେ କରୁଛି ଯେ ଆଜି ଗୋଟିଏ ନିରୀହ ଘରର ପୁଅ କିମ୍ବା ଝିଅକୁ ଆଜି ବାପୁଙ୍କ ଅନୁଧ୍ୟାନରେ ଆପଣ କାହିଁ ମାଲକାନଗିରିରୁ ଭବାନୀପାଟଣା ଆସି ଆଜି ଯେଉଁ ଏଇ ବିବାହକାଳୀନରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ ଆପଣଙ୍କର କିଛି ଅନୁଭୂତି ଏ ଜାଗାରେ କାଣା କହିବେ? ସାର୍ ଆପଣ ଖୁସି ତାହା ନୁହଁ, ସାରା ବ୍ରହ୍ମାଣ୍ଡ ପରମାତ୍ମାଙ୍କ ପରମାତ୍ମା ବନ୍ଦୀ ଛୋଟ ସଦ୍ଗୁରୁ ରାମପାଲଜୀଙ୍କର ନିର୍ମଳ ଜ୍ଞାନରେ ନିର୍ମଳ ସଦ୍ଭକ୍ତିରେ ଖୁସି ହେଇ ପରମାତ୍ମାଙ୍କର ସଦ୍ଜ୍ଞାନରେ ଅନୁପ୍ରାଣିତ ହେଇ ଏଇ ଯେଉଁ ବିନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିବାହ କରିବା, ହଁ ବିନା ବାଜବାଜଣାରେ ବିବାହ କରିବା, ବିନା ତେଲ ହଳଦୀରେ ବିବାହ କରିବା, ହଁ ବିନା ଯୌତୁକ ପ୍ରଥାରେ ବିବାହ କରିବା, ଏଇଟା ପରମାତ୍ମାଙ୍କର ନିର୍ମଳ ଜ୍ଞାନ ହିଁ ଆମକୁ ପ୍ରେରଣା ଦେଉଛି ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଏଇ ତାଙ୍କର ନିର୍ମଳ ଜ୍ଞାନରେ ସମସ୍ତେ ଏଇ ବିବାହ କରିବେ। ସାର୍ କିନ୍ତୁ ଆଉ ଗୋଟେ ଖୁସିର କଥା, ଯେଉଁ ଆଜି ଭାଇ ଓ ଭଉଣୀକୁ ଯେଉଁ ଆଜି ଏଇ ଜାଗାରେ ବିବାହ କରିଛନ୍ତି ତାଙ୍କ ପ୍ରତି ଆପଣଙ୍କର ମାଧ୍ୟମରେ କାଣା ଶ୍ରେୟ ଦେବେ? ସାର୍ ତାଙ୍କୁ ଦୁଇ ପୁଣ୍ୟାତ୍ମାଙ୍କୁ ତ ପରମାତ୍ମା କବୀର ସାହେବ ହିଁ ତାଙ୍କୁ ବାଟକୁ ଆଣିଛନ୍ତି ଆଉ ତାଙ୍କ ଶରଣାପନ୍ନ ନେଇଛନ୍ତି, ସେ ହିଁ ସବୁକିଛି କରିବେ, ଆମେ କେବଳ ନିମିତ୍ତ ମାତ୍ର। ଆଉ ଆମେ ଏତିକି ତାଙ୍କୁ ଅନୁରୋଧ କରୁଛୁ ଯେ ପରମାତ୍ମାଙ୍କ ଶରଣରେ ରୁହନ୍ତୁ ଆଉ ତାଙ୍କର ଅତୁଟ ପରମାତ୍ମାଙ୍କର ଭକ୍ତି ଥାଉ। ଧନ୍ୟବାଦ ସାର୍।
कलाहांडी रू केशव मेहर को रिपोर्ट ओडिशा हाइलाइट समाचार।